କୋଭିଡ୍ର ସବୁ ଭାରିଏଣ୍ଟ ପାଇଁ ଫଳପ୍ରଦ ଭାରତୀୟ ଟିକା କୋଭାକ୍ସିନ୍ ବ୍ରିଟେନ୍ ଏବଂ ଇଣ୍ଡିଆନ୍ ଭାରିଏଣ୍ଟ ଭାଇରସ୍ରୁ ଯୋଗାଇବ ସୁରକ୍ଷା। ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରେସ୍ ପ୍ରକାଶିତ ଜର୍ନାଲ କ୍ଲିନିକାଲ ଇନଫେକ୍ସିୟସ୍ ଡିଜିଜ୍ର ମିଳିଲା ସମର୍ଥନ। ଭାରତରେ ନିର୍ମିତ କୋଭିଡ୍ 19 ଟିକା କୋଭାକ୍ସିନ୍ କରୋନାର ସମସ୍ତ ପ୍ରମୁଖ ଭାରିଏଣ୍ଟ ବିରୁଦ୍ଧରେ ହୋଇପାରିବ ପ୍ରଭାବଶାଳୀ। ଏଥିମଧ୍ୟରେ ଭାରତ ଏବଂ ବ୍ରିଟେନ୍ର ଭାରିଏଣ୍ଟକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଦୁଇଟିକୁ ଡବଲ ମ୍ୟୁଟାଣ୍ଟ B.1.617 B.1.1.7 ଭାବରେ ଚିହ୍ନଟ କରାଯାଇଛି। ଏହା ଦାବି କରିଛି କୋଭାକ୍ସିନ୍ ଟିକା ପ୍ରସ୍ତୁତକାରୀ କମ୍ପାନୀ ଭାରତ ବାୟୋଟେକ୍। ଏକ ପ୍ରସିଦ୍ଧ ମେଡିକାଲ ଜର୍ନାଲରେ ପ୍ରକାଶିତ ଗବେଷଣାକୁ ଉଲ୍ଲେଖ କରି ଏହି ଦାବି କରିଛି କମ୍ପାନୀ। ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରେସ୍ ଦ୍ୱାରା ପ୍ରକାଶିତ ଏକ ଜର୍ନାଲ କ୍ଲିନିକାଲ ଇନଫେକ୍ସିୟସ୍ ଡିଜିଜ୍ରେ ଏହି ଅଧ୍ୟୟନ ପ୍ରକାଶ ପାଇଥିବାର ଜଣାପଡ଼ିଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଏବଂ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ସହଯୋଗରେ ଏହି ଗବେଷଣା କରାଯାଇଥିଲା। ଭାରତ ବାୟୋଟେକ୍ର ସହ ପ୍ରତିଷ୍ଠାତା ତଥା ଯୁଗ୍ମ ପରିଚାଳନା ନିର୍ଦ୍ଦେଶକ ସୁଚିତ୍ରା ଇଲା ଏକ ଟ୍ୱିଟ୍ରେ କହିଛନ୍ତି, କୋଭାକ୍ସିନ୍ ପୁଣି ଥରେ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପାଇଛି। କୋଭିଡ୍ର ବିପଜ୍ଜନକ ନୂଆ ଭାରିଏଣ୍ଟ ବିରୁଦ୍ଧରେ କୋଭାକ୍ସିନ୍ ପ୍ରଭାବଶାଳୀ ବୋଲି ପ୍ରକାଶିତ ବୈଜ୍ଞାନିକ ଅନୁସନ୍ଧାନମୂଳକ ତଥ୍ୟ ପ୍ରମାଣିତ କରିଛି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚ ବା ICMR ସହଯୋଗରେ ହାଇଦ୍ରାବାଦ ଭିତ୍ତିକ କମ୍ପାନୀ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଛି କୋଭାକ୍ସିନ୍। ପୁନେର ସେରମ ଇନଷ୍ଟିଚ୍ୟୁଟ୍, ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଦ୍ୱାରା ହୋଇଥିବା ଗବେଷଣାରୁ ଟିକା ପ୍ରସ୍ତୁତ କରୁଥିବା ବେଳେ ଭାରତ ବାୟୋଟେକ୍ ନିଜସ୍ୱ ଗବେଷଣାରେ ଟିକା ପ୍ରସ୍ତୁତ କରୁଛି। ଦ୍ୱିତୀୟ ଟିକା ଭାବରେ ଏହା ଭାରତର ସାର୍ବଜନୀନ ଟିକାକରଣରେ ସାମିଲ ହୋଇଛି। ଭାରତରେ କୋଭିଡ୍ର ଦ୍ୱିତୀୟ ଲହର ସମୟରେ ଇଣ୍ଡିଆନ୍ ଏବଂ ବ୍ରିଟେନ୍ ଭାରିଏଣ୍ଟ ଏବେ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। କୋଭାକ୍ସିନ୍ ଏହିସବୁ ଭାରିଏଣ୍ଟ ବିରୁଦ୍ଧରେ ଫଳପ୍ରଦ ହୋଇପାରିବ କି ନାହିଁ ସନ୍ଦେହ ସୃଷ୍ଟି ହୋଇଥିଲା। ଏହି ଗବେଷଣା ପରେ ଦୂର ହୋଇଛି ସେହି ସନ୍ଦେହ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।